ଫର୍ ଆୱାର୍ଡ଼ସ୍ ଯେଉଁମାନେ ଭାବିଲେ କି ମୁଁ ଆୱାର୍ଡ଼ ପାଇଁ ଯୋଗ୍ୟ ଆଣ୍ଡ ଏଣ୍ଟାୟାର ଟିମ୍ ମେମ୍ବର୍ସ ଅଫ୍ ଶ୍ରୀମାନ ସୁଦାସ ତରଣସିର ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ଅପରଚ୍ୟୁନିଟି ଦେଲେ ଶ୍ରୀମାନ ସୁଦାସରେ ମୋର ସ୍କିଲ୍ସ ଦେଖିବା ପାଇଁ ଆଣ୍ଡ ତା ଛଡ଼ା ଟୁ ଅଲ୍ ମାଇ ଲଭ୍ଲି ଫ୍ୟାନ୍ସ ଯେଉଁମାନେ କି ସବୁବେଳେ ନିଜର ଭଲ ପାଇବା ଦିଅନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ ଆୱାର୍ଡ଼କୁ ଡେଡିକେସନ୍ ଦେଉଛି ଆଶା କରୁଛି କି ସେମାନଙ୍କ ଭଲ ପାଇବା ସବୁବେଳେ ଥିବ ଆଣ୍ଡ ଆଗକୁ ବହୁତ ଭଲ ଭଲ ମୁଭିଜ୍ କରିବା ଆଉ ତାଙ୍କୁ ଭେଟିଦେବେ ଡାଇଲଗ୍ ମୋର ମନେ ନାହିଁ ଆଇ ଡୋଣ୍ଟ ରିମେମ୍ବର ସେମିତି ବହୁତ ସାରା ଥିଲା ବଟ୍ ଇଫ୍ ୟୁ ୱିଶ୍ ମୁଁ ଗୋଟେ ଛୋଟ ଟାଗ୍ଲାଇନ୍ କହିଦେବି ଗୀତ ଗାଇଲେ ଚଳିବ ଆଇ ଗେସ୍ ରଙ୍ଗବତୀ ମୋର କନକ ଲତା ସ୍ୱିଟ୍ ସ୍ୱିଟ୍ କହିଲୁ କଥା ରିଚାର୍ଜ ହେଇଗଲା ମଣ୍ଟା ରେ ମଣ୍ଟା ଗେଲୁ ତୁ ଛିପୁଡ଼ି ଦେଲୁ ଦେଲଟା ଥ୍ୟାଙ୍କ ୟୁ